ୱେଲକମ୍ ଗାଇସ୍ ଟୁ ଆଚିଭ୍ ୟର ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏକି କୁ ଆମେ 3 ମିନିଟ୍ ଭିତରେ ସାରିବା। ଆଜି ଆମେ ପଢ଼ିବା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ବିଷୟରେ। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ତାର ସର୍ଟ ଫର୍ମ, ତାର ଲଙ୍ଗ ଫର୍ମ ଏବଂ ତାର ହେଡ଼କ୍ୱାର୍ଟର ବାବଦରେ। ଓକେ, ପ୍ରଥମେ ଆସିବା ୟୁଏନଓ, ୟୁନାଇଟେଡ୍ ନେସନ ଅର୍ଗାନାଇଜେସନ୍, ଯାହାର ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କ ୟୁଏସ୍ରେ। ଓକେ, ତାପରେ ଯିବା ଆମେ ନେକ୍ସଟ ୟୁନିସେଫ। ୟୁନିସେଫର ପୁରା ନାମ ହେଉଛି ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍ସ ଫଣ୍ଡ, ଯାହାର ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କ ୟୁଏସ୍ରେ। ତାପରେ ଆସିବା ୟୁଏନ୍ସିଟିଏଡି, ଯାହାର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ସ କନଫରେନ୍ସ ଅନ୍ ଟ୍ରେଡ୍ ଆଣ୍ଡ ଡେଭଲପମେଣ୍ଟ, ତାର ହେଡ଼କ୍ୱାର୍ଟର ରହୁଛି ଆପଣଙ୍କର ଜେନିଭା ସୁଇଜରଲ୍ୟାଣ୍ଡରେ। ତାପରେ ଯିବା ଡବ୍ଲ୍ୟୁଏଚ୍ଓ। ଡବ୍ଲ୍ୟୁଏଚ୍ଓର ପୁରା ନାମ ହେଉଛି ୱାର୍ଲ୍ଡ ହେଲ୍ଥ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର ରହୁଛି ଜେନିଭା ସୁଇଜରଲ୍ୟାଣ୍ଡରେ। ତାପରେ ଯିବା ଆଇଏଲ୍ଓ। ଆଇଏଲ୍ଓ ହେଉଛି ଇଣ୍ଟରନ୍ୟାସନାଲ୍ ଲେବର୍ ଅର୍ଗାନାଇଜେସନ୍, ହେଡ଼କ୍ୱାର୍ଟର ରହିଛି ଜେନିଭା ସୁଇଜରଲ୍ୟାଣ୍ଡରେ। ତାପରେ ଆସିବା ଆଇସିଆର୍ସି। ଆଇସିଆର୍ସିର ରହିଛି ପୁରା ନାମ ତ ଇଣ୍ଟରନ୍ୟାସନାଲ୍ କମିଟି ଅଫ୍ ଦ ରେଡ଼୍ କ୍ରସ୍, ତାର ହେଡ଼କ୍ୱାର୍ଟର ରହିଛି ଜେନିଭା ସୁଇଜରଲ୍ୟାଣ୍ଡରେ। ତାପରେ ଆସିବା ଡବ୍ଲ୍ୟୁଟିଓ, ୱାର୍ଲ୍ଡ ଟ୍ରେଡ୍ ଅର୍ଗାନାଇଜେସନ୍, ହେଡ଼କ୍ୱାର୍ଟର ରହୁଛି ଜେନିଭା ସୁଇଜରଲ୍ୟାଣ୍ଡରେ। ତାପରେ ଆସିବା ୟୁନେସ୍କୋ। ୟୁନେସ୍କୋର ପୁରା ନାମ ହେଉଛି ୟୁନାଇଟେଡ୍ ନେସନ୍ସ ଏଜୁକେସନାଲ୍, ସାଇଣ୍ଟିଫିକ୍ ଆଣ୍ଡ କଲଚରାଲ୍ ଅର୍ଗାନାଇଜେସନ୍, ହେଡ଼କ୍ୱାର୍ଟର ରହୁଛି ପ୍ୟାରିସ୍ ଫ୍ରାନ୍ସରେ। ତାପରେ ଆସିବା ଡବ୍ଲ୍ୟୁଏମ୍ଓ, ପୁରା ନାମ ହେଉଛି ୱାର୍ଲ୍ଡ ମିଟରୋଲୋଜିକାଲ ଅର୍ଗାନାଇଜେସନ୍, ହେଡ଼କ୍ୱାର୍ଟର ରହୁଛି ଜେନିଭା ସୁଇଜରଲ୍ୟାଣ୍ଡ। ତାପରେ ଆସିବା ୱିପୋ, ୱାର୍ଲ୍ଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍, ହେଡ଼କ୍ୱାର୍ଟର ରହୁଛି ଜେନିଭା ସୁଇଜରଲ୍ୟାଣ୍ଡରେ। ଆଇଓଏସ୍, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଫର୍ ଷ୍ଟାଣ୍ଡାର୍ଡାଇଜେସନ୍, ହେଡ଼କ୍ୱାର୍ଟର ଜେନିଭା ସୁଇଜରଲ୍ୟାଣ୍ଡରେ। ତାପରେ ଆସିବା ଆଇଏଇଏ, ପୁରା ନାମ ହେଉଛି ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଏଜେନ୍ସି ଏଜେନ୍ସି, ହେଡ଼କ୍ୱାର୍ଟର ହେଉଛି ଭିଏନା ଅଷ୍ଟ୍ରିଆରେ। ଓପେକ୍, ଅର୍ଗାନାଇଜେସନ୍ ଅଫ୍ ଦ ପେଟ୍ରୋଲିୟମ୍ ଏକ୍ସପୋର୍ଟିଂ କଣ୍ଟ୍ରିଜ୍, ହେଡ଼କ୍ୱାର୍ଟର ହେଉଛି ଭିଏନା ଅଷ୍ଟ୍ରିଆରେ। ଆଇଏମ୍ଏଫ୍, ପୁରା ନାମ ହେଉଛି ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ହେଡ଼କ୍ୱାର୍ଟର ରହୁଛି ୱାଶିଂଟନ୍ ଡିସି ୟୁଏସ୍ରେ। ତାପରେ ଆସିବା ଡବ୍ଲ୍ୟୁବି, ୱାର୍ଲ୍ଡ ବ୍ୟାଙ୍କ, ହେଡ଼କ୍ୱାର୍ଟର ରହୁଛି ୱାଶିଂଟନ୍ ଡିସି ୟୁଏସ୍ରେ। ଯେତିକି ସବୁ ବ୍ୟାଙ୍କ ମନି ରିଲେଟେଡ୍ ସବୁ ୱାଶିଂଟନ୍ ଡିସିରେ ରହୁଛି। ତାପରେ ଆସିବା ଆଇଏମ୍ଓ, ଇଣ୍ଟରନ୍ୟାସନାଲ୍ ମାରିଟାଇମ୍ ଅର୍ଗାନାଇଜେସନ୍, ହେଡ଼କ୍ୱାର୍ଟର ରହୁଛି ଲଣ୍ଡନ ୟୁକେରେ। ଏଆଇ, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, ହେଡ଼କ୍ୱାର୍ଟର ରହୁଛି ଲଣ୍ଡନ ୟୁକେରେ। ଆଇସିଜେ, ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍, ହେଡ଼କ୍ୱାର୍ଟର ରହୁଛି ଦ ହେଗ୍ ନେଦରଲ୍ୟାଣ୍ଡସରେ। ଫାଓ, ପୁରା ନାମ ହେଉଛି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍, ହେଡ଼କ୍ୱାର୍ଟର ରହୁଛି ରୋମ୍ରେ, ରୋମ୍ ଇଟାଲୀ। ନାଟୋ, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ହେଡ଼କ୍ୱାର୍ଟର ରହୁଛି ବ୍ରସେଲ୍ସ ବେଲଜିୟମ୍ରେ। ଆଇଆର୍ ଏରିନା, ପୁରା ନାମ ହେଉଛି ଇଣ୍ଟରନ୍ୟାସନାଲ୍ ରିନ୍ୟୁଏବଲ୍ ଏନର୍ଜି ଏଜେନ୍ସି, ହେଡ଼କ୍ୱାର୍ଟର ରହୁଛି ଆବୁଧାବି ୟୁଏଇରେ। ସାର୍କ, ପୁରା ନାମ ହେଉଛି ସାଉଥ ଏସିଆନ୍ ଆସୋସିଏସନ୍ ଫର୍ ରିଜିଓନାଲ୍ କୋପରେସନ୍, ହେଡ଼କ୍ୱାର୍ଟର ରହୁଛି କାଠମାଣ୍ଡୁ ନେପାଳରେ। ଏସିଆନ୍, ପୁରା ନାମ ହେଉଛି ଆସୋସିଏସନ୍ ଅଫ୍ ସାଉଥ ଇଷ୍ଟ ଏସିଆନ୍ ନେସନ୍ସ, ହେଡ଼କ୍ୱାର୍ଟର ରହୁଛି ଜାକର୍ତ୍ତା ଇଣ୍ଡୋନେସିଆରେ। ତାପରେ ଅଛି ଆପେକ୍, ପୁରା ନାମ ହେଉଛି ଏସିଆ ପାସିଫିକ୍ ଇକୋନୋମିକ୍ କୋପରେସନ୍, ହେଡ଼କ୍ୱାର୍ଟର ରହୁଛି ସିଙ୍ଗାପୁରରେ। ଓଆଇସି, ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କୋପରେସନ୍, ହେଡ଼କ୍ୱାର୍ଟର ରହୁଛି ଜେଦ୍ଦା ସାଉଦି ଆରବିଆରେ। ଓପିସିଡବ୍ଲୁ, ପୁରା ନାମ ହେଉଛି ଅର୍ଗାନାଇଜେସନ୍ ଫର୍ ଦ ପ୍ରୋହିବିସନ୍ ଅଫ୍ କେମିକାଲ୍ ୱିପନ୍ସ, ହେଡ଼କ୍ୱାର୍ଟର ରହୁଛି ଦ ହେଗ୍ ନେଦରଲ୍ୟାଣ୍ଡରେ। ଡବ୍ଲ୍ୟୁଡବ୍ଲ୍ୟୁଏଫ୍, ୱାର୍ଲ୍ଡ ୱାଇଲ୍ଡ ଲାଇଫ୍ ଫଣ୍ଡ, ହେଡ଼କ୍ୱାର୍ଟର ରହୁଛି ଗଲାନ୍ ଭର୍ଡ ସୁଇଜରଲ୍ୟାଣ୍ଡରେ। ଡବ୍ଲ୍ୟୁଇଏଫ୍, ପୁରା ନାମ ହେଉଛି ଦ ୱାର୍ଲ୍ଡ ଇକୋନୋମିକ୍ ଫୋରମ୍, ହେଡ଼କ୍ୱାର୍ଟର ରହୁଛି କଲୋଗ୍ନି ସୁଇଜରଲ୍ୟାଣ୍ଡରେ। ଆଇଏଚ୍ଓ, ପୁରା ନାମ ହେଉଛି ଇଣ୍ଟରନ୍ୟାସନାଲ୍ ହାଇଡ୍ରୋଗ୍ରାଫିକ୍ ଅର୍ଗାନାଇଜେସନ୍, ହେଡ଼କ୍ୱାର୍ଟର ରହୁଛି ମୋନାକୋରେ। ଆଇସିସି, ଇଣ୍ଟରନ୍ୟାସନାଲ୍ କାଉନସିଲ୍ ଫର୍ କ୍ରିକେଟ୍, ହେଡ଼କ୍ୱାର୍ଟର ରହୁଛି ଦୁବାଇ ୟୁଏରେ। ଆଇୟୁସିଏନ୍, ପୁରା ନାମ ହେଉଛି ଇଣ୍ଟରନ୍ୟାସନାଲ୍ ୟୁନିଅନ୍ ଫର୍ କନଜରଭେସନ୍ ଅଫ୍ ନେଚର୍, ହେଡ଼କ୍ୱାର୍ଟର ରହୁଛି ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡରେ। ଆଇସିଓଏମ୍ଓଏସ୍, ପୁରା ନାମ ହେଉଛି ଇଣ୍ଟରନ୍ୟାସନାଲ୍ ୟୁନିଅନ୍ ଫର୍ କନଜରଭେସନ୍ ଅଫ୍ ନେଚର୍, ହେଡ଼କ୍ୱାର୍ଟର ରହୁଛି ପ୍ୟାରିସ୍ ଫ୍ରାନ୍ସରେ। ନେକ୍ସଟ ହେଉଛି ୟୁଏନ୍ଡବ୍ଲ୍ୟୁଟିଓ, ୟୁନାଇଟେଡ୍ ନେସନ୍ ବା ଇଣ୍ଟରନ୍ୟାସନାଲ୍ ୟୁନିଅନ୍ ଫର୍ କନଜରଭେସନ୍ ଅଫ୍ ନେଚର୍, ହେଡ଼କ୍ୱାର୍ଟର ରହୁଛି ମାଦ୍ରିଦ୍ ସ୍ପେନ୍ରେ। ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍।